ଏବେ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମାର୍ଚ୍ଚ 15ରୁ ଓଡ଼ିଶା ଡ୍ରାଇଭର ସଂଘର ଆନ୍ଦୋଳନ। ଷ୍ଟେରିଂ ଛାଡ଼ିବେ 5 ଲକ୍ଷ ଚାଳକ। 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଆସନ୍ତା 15 ତାରିଖ ଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛି। ଏହି ଆନ୍ଦୋଳନରେ ମହାସଂଘର 5 ଲକ୍ଷ ଡ୍ରାଇଭର ସାମିଲ ହେବେ। ଡ୍ରାଇଭରମାନେ ଦାବି ପୂରଣ ନ ଦେବା ପର୍ଯ୍ୟନ୍ତ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ଜରୁରୀକାଳୀନ ଗାଡ଼ି ଓ ମାଟ୍ରିକ ପରୀକ୍ଷା ପାଇଁ ଗାଡ଼ିକୁ ଛାଡ଼ାଯିବ, ନଚେତ କୌଣସି ଗାଡ଼ି ଚାଲିବନି କି ଚଲାଇ ଦେବେନି ବୋଲି ଓଡ଼ିଶା ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡାଲି କହିଛନ୍ତି। ସେ କହିଛନ୍ତି ଯେ ଗାଡ଼ି ନ ଚାଲିଲେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ମହାସଂଘ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି। ଏହି ପ୍ରତିବାଦ ପରେ ସରକାର ଯଦି ନ ଶୁଣିବେ ତେବେ ଆଗାମୀ ନିର୍ବାଚନରେ ସବୁ ଜାଗାରେ ଡ୍ରାଇଭରମାନେ ନୋମିନେସନ ଫାଇଲ କରି ସରକାରଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ମାର୍ଚ୍ଚ 15 ତାରିଖରେ 2023ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଏବଂ ଅଖଚକ ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଡାକରା ଦିଆଯାଇଛି। ତେବେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ସେବା, ଅଗ୍ନିଶମ ବାହିନୀ ସେବା ଓ ପ୍ରଶାସନ ଗମନାଗମନ ଅବ୍ୟାହତ ରହିବ। ଏହାକୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ଡ୍ରାଇଭରଙ୍କୁ ଏକତ୍ରିତ ହୋଇ ଆନ୍ଦୋଳନକୁ ସହଯୋଗ କରିବା ପାଇଁ ସମସ୍ତ ଡ୍ରାଇଭର ସଂଘକୁ ଆହ୍ୱାନ ଦିଆଯାଇଛି।